କ'ଣ ହେଇଛି କ'ଣ ଖାଇବୁ କିଛି ଖାଇବୁ ନା କ'ଣ ବିସ୍କୁଟ ଅଛି ଦିଅ ତାକୁ ଖଣ୍ଡେ ମୁଁ ସାନ୍ତ ରାମାୟଣ ପଢୁଛି ବୋଲି ସେଇଥିପାଇଁ ଆସିଛି। ଏ ରାମାୟଣ ଶୁଣିବୁ ରାମାୟଣ ତା ପଚାରୁନ ରାମାୟଣ ଶୁଣୁ ନା ଖାଇବୁ କ'ଣ ହେଇଛି କ'ଣ ପାଣି ଦିଅ ପାଣି ଦଉଛୁ ପାଣି ଦିଅ ରାମ୍ପି ପକେଇବ ଜାଡି ପାଣି ଦେଇଦିଏ ନା ବାଇଗଣ ଖାଇବ ବିସ୍କୁଟ ପଚାର ସେବେଳେ ଆସିଲେ ପୋଷା ମାନେ ଇଏ ମୋ ସାତ ମୁହଁଟାକୁ ଏମିତି କରିକି ଦଉଛି।